ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଆମ ରାଜ୍ୟର କୋଭିଡ୍ ପରିସ୍ଥିତି ଉପରେ କିଛି ସୂଚନା ଦେବା ପାଇଁ ଉପସ୍ଥିତ ହୋଇଛି। ପ୍ରଥମତଃ ଆପଣମାନଙ୍କୁ ବିଶ୍ୱର ବର୍ତ୍ତମାନ କୋଭିଡ୍ ସ୍ଥିତି ବିଷୟରେ ଟିକେ ସୂଚନା ଦେବି। 2 ସପ୍ତାହ ତଳେ ଷ୍ଟାଟିଷ୍ଟିକାଲି ଯାହା ଦେଖାହୋଇଥିଲା, ଆମ ଦେଶ ପାଖାପାଖି 54% ବିଶ୍ୱର କୋଭିଡ୍ କେସ୍ ପାଇଁ କେସ୍ ଆମ ଦେଶରେ ହିଁ ହେଉଥିଲା 54%, କିନ୍ତୁ ଏଇଟା ବର୍ତ୍ତମାନ ଆଜି ଏହା ଖସିକରି 34%କୁ ଆସିଯାଇଛି। ଆମ ଦେଶ ଭାରତ ବିଶ୍ୱରେ ଯେତେ କୋଭିଡ୍ କେସ୍ ହେଉଛି, 34% କେସ୍ ଆମ ଭାରତବର୍ଷ ହିଁ ରେ କୋଭିଡ୍ ରୋଗୀ ହେଉଛନ୍ତି। କିଛି ଦିନ ହେଲାଣି କୋଭିଡ଼ଟା ନ୍ୟାସନାଲ୍ ସ୍ତରରେ ପିକ୍ ହୋଇଥିଲା, ଏଇଟା 6 ମେରେ ଏଇଟା ପିକ୍ ହୋଇଥିଲା। ଯେଉଁଦିନ ପିକ୍ ହୋଇଥିଲା ସେଦିନ ଦେଶରେ କୋଭିଡ୍ ସଂଖ୍ୟା ଥିଲା 4,14,000। ପର୍ଯ୍ୟାୟକ୍ରମେ ୱିଥ୍ ଲିଟିଲ୍ ଅପ୍ ଆଣ୍ଡ ଡାଉନ୍ ଇଏ କମି କମି ଆଜି ଆମର ଦେଶରେ କୋଭିଡ଼୍ର ସଂଖ୍ୟା ହୋଇଛି, କୋଭିଡ଼୍ ରୋଗୀଙ୍କ ସଂଖ୍ୟା ଆଜି ଦିନରେ 165,000। ଏଇ ଯେଉଁ ପିକ୍ଟି ହେଲା ଆପଣ ଦେଖିପାରିବେ, ଏହା ପ୍ରଥମ ପିକ୍ର ପାଖାପାଖି 4 ଗୁଣା। ଯେତେବେଳେ ଗତ ବର୍ଷ ଏ ପିକ୍ ହୋଇଥିଲା, ଆମର ଫାଷ୍ଟ ଫେଜ୍ର ପିକ୍ ହୋଇଥିଲା, ଯେତେବେଳେ ଆମର 16 ସେପ୍ଟେମ୍ବର 2020ରେ ସେତେବେଳେ ପିକ୍ର ଫିଗର୍ ଥିଲା 97,000। କିନ୍ତୁ ଏ ବର୍ଷ ଯେଉଁ ପିକ୍ ହେଲା ଏଇ ସେକେଣ୍ଡ ୱେଭ୍ର, ସେଇଟା ହେଲା ଆମର 6 ମେରେ, ସେଦିନ ପିକ୍ ହେଲା ଆମର 4,14,000। ଆପଣ ଏଇଥିରୁ ଆକଳନ କରିପାରୁଥିବେ କୋଭିଡ଼୍ ରୋଗ ଯେବେଠୁ ଆସିଲାଣି, ଡିସେମ୍ବର 2019ରୁ କୋଭିଡ଼୍ ରୋଗ ଯେବେଠୁ ଆସିଲାଣି, କୌଣସି ଦେଶ ଏତେ ସଂଖ୍ୟକ କୋଭିଡ଼୍ ରୋଗୀ ଦେଖିନଥିଲା ଯାହାକି ଆମ ଦେଶ ଦେଖିଛି। ତେଣୁ ସେଇଥିରୁ ଜାଣିପାରୁଥିବେ, ଆଉ ବିଭିନ୍ନ ଷ୍ଟ୍ରେନ୍, ୟୁକେ ଷ୍ଟ୍ରେନ୍, ସାଉଥ୍ ଆଫ୍ରିକାନ୍ ଷ୍ଟ୍ରେନ୍, ଏ ବିଭିନ୍ନ ଷ୍ଟ୍ରେନ୍ ମଧ୍ୟ ଆମ ଦେଶରେ ଆସି ପହଞ୍ଚିଛି ଥ୍ରୁ ଏୟାର ଟ୍ରାଭେଲ୍। ତେଣୁ ଆପଣ ଏଇଥିରୁ ଅନୁମାନ କରୁଥିବେ ଏ ଦେଶ ପାଇଁ ଏଇଟା କେତେ ବଡ଼ ବିପଦର ସମୟ ଥିଲା, ଯେଉଁଟାକି ଏବେ ଯାଏଁ ବି ଟଳିନି। ଆମ ରାଜ୍ୟ ସ୍ଥିତି ଦେଖିଲେ ଆମେ ମଧ୍ୟ ଆମ ରାଜ୍ୟରେ ଆମର ହାଏଷ୍ଟ ଫିଗର ଯେଉଁ ହୋଇଥିଲା କୋଭିଡ଼୍ର, ଏଇଟା 12 ମେରେ ହୋଇଥିଲା ଆମର, ସରି ଏଇଟା ଆମର 22 ମେରେ ହୋଇଥିଲା। ଆମର ଟୋଟାଲ ହାଇଏଷ୍ଟ କେସ୍ ଆସିଥିଲା 12,852, ଯେଉଁଟା କ୍ରମାଗତ ଭାବେ କିଛି ଦିନ କମିଲା, କାରଣ ଆମର ଟେଷ୍ଟିଂ ବି କମିଯାଇଥିଲା, ଯେହେତୁ ବାତ୍ୟା ୟାସ୍ ଆସିକି ଆମକୁ ତାକୁ ମୁକାବିଲା କରୁଥିଲେ। ପାଖାପାଖି 5-6ଟି ଜିଲ୍ଲାରେ ଟେଷ୍ଟିଂ ମଧ୍ୟ କମ୍ କରାଯାଇଥିଲା, ଯେହେତୁ ଲୋକମାନେ ସବୁ ସାଇକ୍ଲୋନ୍ ସେଲ୍ଟରରେ ଥିଲେ, ବିପଦ ବାତ୍ୟାର ବିପଦ ଥିଲା, ତେଣୁ ଟେଷ୍ଟିଂ କମିଯାଇଥିଲା। କିନ୍ତୁ ବର୍ତ୍ତମାନ ଟେଷ୍ଟିଂ ବଢ଼ିକି ମଧ୍ୟ ଆଜି ଫିଗର୍ ଅଛି ଆମର, ଆଜି ଆମର ଅଛି 9,541 କେସ୍ ହୋଇଛି, ଏବଂ 22 ମେରେ ଯେଉଁ 12,852 ଥିଲା ଆମେ ତାକୁ ମାନିନେବା, ସେଇଟା ଆମର ପିକ୍ ଫିଗର୍ ଥିଲା। ତାପରେ କେସ୍ ସଂଖ୍ୟା ଅପ୍ ଡାଉନ୍ ହୋଇକି କମିଛି, ଏବଂ ଆମର ଯେଉଁ ନେବରିଂ ଷ୍ଟେଟ୍ ଅଛି, ଯେଉଁଟା ଆମ ପାଇଁ ମଧ୍ୟ ବିପଦ ଦେଖାଇଥିଲା, ପ୍ରଥମେ ଛତିଶଗଡ଼ରୁ ଯେଉଁ ବର୍ଡରିଂ ଷ୍ଟେଟ୍ ଗୁଡ଼ାକ କେସ୍ ଆସିଥିଲା, ନେବରିଂ ଷ୍ଟେଟ୍ରେ ମଧ୍ୟ ଆମେ ତାକୁ ମଧ୍ୟ ତା ସ୍ଥିତି ମଧ୍ୟ ଦେଖୁଛୁ। ନେବରିଂ ଷ୍ଟେଟ୍ରେ ବର୍ତ୍ତମାନ ଛତିଶଗଡ଼ ଝାଡ଼ଖଣ୍ଡରେ କେସ୍ କମିବାରେ ଲାଗିଛି, ଯେଉଁଟା ମଧ୍ୟ ତା ଆମ ପାଇଁ ଫଳପ୍ରଦ ହୋଇଛି। ତାଦ୍ୱାରା ଆମର ଯେଉଁ ବର୍ଡରିଂ ଡିଷ୍ଟ୍ରିକ୍ଟ ଗୁଡ଼ାକ ଅଛି ଛତିଶଗଡ଼ ଝାଡ଼ଖଣ୍ଡକୁ, ସେଗୁଡ଼ାକର ମଧ୍ୟ କେସ୍ ସଂଖ୍ୟା କମିବାରେ ଲାଗିଛି। ଆଉ ଆନ୍ଧ୍ରପ୍ରଦେଶ ଆଉ ୱେଷ୍ଟବେଙ୍ଗଲର ମଧ୍ୟ କେସ୍ ଯଦିଓ ଆମଠାରୁ ଅଧିକା ଅଛି, ସିଏ ତଥାପି ବିପଦ ଆମ ପାଇଁ ଅଛି ଏବେ ଯାଏ। ଆନ୍ଧ୍ରପ୍ରଦେଶ ଆଉ ୱେଷ୍ଟବେଙ୍ଗଲର କେସ୍ ତଥାପି ଆମର ବର୍ଡର୍ ସିଲ୍ ରଖାଯାଇଛି, ଯାତାୟାତରେ ବହୁତ ନିୟନ୍ତ୍ରଣ ରଖାହୋଇଛି, ଆସିବା ପୂର୍ବରୁ ମ୍ୟାଣ୍ଡେଟରୀ ଆର୍ଟିପିସିଆର୍ ଟେଷ୍ଟ ଏସବୁ କରାହୋଇଛି। ବର୍ତ୍ତମାନ ଆମର ଯାହା ଆକଳନ କରାହେଉଛି, ଆମର 9ଟି ଜିଲ୍ଲା ଖୋର୍ଦ୍ଧା, କଟକ, ଅନୁଗୁଳ, ସୁନ୍ଦରଗଡ଼, ପୁରୀ, ବରଗଡ଼, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଏଇ 9ଟି ଜିଲ୍ଲା ପାଖାପାଖି, ଏଇ 9ଟି ଜିଲ୍ଲାରେ ଆମ ରାଜ୍ୟର 60% କେସ୍ ଅଛି। ଆଉ ବର୍ତ୍ତମାନ ପଜିଟିଭିଟି ରେଟ୍ ଆମେ ଯାହା ଦେଖିସାରିଲୁଣି, ପଜିଟିଭିଟି ରେଟ୍ ଏଇଟା ଷ୍ଟେଡି ଡିକ୍ଲାଇନ୍ କରୁଛି। ଏଇଟା ପିକ୍ ହୋଇଯାଇଥିଲା ଆମର ସେକେଣ୍ଡ ୱିକ୍ ଅଫ୍ ମେରେ, ଏଇଟା ପିକ୍ ହୋଇକି 22%କୁ ଚାଲିଯାଇଥିଲା, ବର୍ତ୍ତମାନ ଥାର୍ଡ଼ ୱିକ୍ରେ ଏଇଟା କମିକି 19% ଆସିଯାଇଥିଲା, ଏବଂ ଫୋର୍ଥ ୱିକ୍ରେ 17%କୁ ଆସିଯାଇଥିଲା। ଅନ୍ ଏ ଡେ ଟୁ ଡେ ବେସିସ୍ ଆଜିର ଯାହା ଦେଖିବା ଆମର, ଯଦିଓ ଆମର ଟେଷ୍ଟିଂ ବର୍ତ୍ତମାନ ହାଜ୍ ବିନ୍ ରିଷ୍ଟୋର୍ ଟୁ ଦ ଓରିଜିନାଲ୍ ଟାର୍ଗେଟ୍, ପାଖାପାଖି 66,000 ଟେଷ୍ଟିଂ ହୋଇଛି, ଆମର ଆଜିର ଦିନରେ ଆମେ ଦେଖିବା ଆମର ପଜିଟିଭିଟି ରେଟ୍ ହାଜ୍ ଫଲନ୍ ଟୁ 14%।
ଓଭରଅଲ୍ ଆମର 30 ଜିଲ୍ଲାକୁ ଦେଖିବାକୁ ଗଲେ 19 ଜିଲ୍ଲାରେ ଆମର ପଜିଟିଭିଟି ରେଟ୍ କମିବାରେ ଲାଗିଛି, ଆଉ 10 ଜିଲ୍ଲାରେ ପଜିଟିଭିଟି ରେଟ୍ ବର୍ତ୍ତମାନ ମାନେ 5 ଜିଲ୍ଲାରେ ବିଲୋ 5% ସରି 5 ଜିଲ୍ଲାରେ 5% ତଳେ ଅଛି। ଆମେ ଆକଳନ କରୁଛୁ ଆସନ୍ତା ସପ୍ତାହେ 2 ମଧ୍ୟରେ ଓଭରଅଲ୍ ଷ୍ଟେଟ୍ର ପଜିଟିଭିଟି ରେଟ୍ ଆହୁରି ଫଲ୍ କରିଯିବ, ଯେଉଁଟାକୁ ଆମର ଲକ୍ଷ୍ୟ ମଧ୍ୟ। ଆମର ଯେଉଁ ସରକାରଙ୍କ ତରଫରୁ ସବୁବେଳେ ଯେଉଁ ଆଡ଼ଭାନ୍ସ ପ୍ଲାନିଂ କରାହେଇଥିଲା, ଆମ ରାଜ୍ୟ କୌଣସି ପ୍ରକାର ବେଡ଼୍ର ସମସ୍ୟା ଫେସ୍ କରିନି। ଆଜି ଦିନରେ ଯେତେ ଆମର ଆକ୍ଟିଭ କେସ୍ ଅଛି ପାଖାପାଖି ତା'ର 86% ଲୋକ ବର୍ତ୍ତମାନ ହୋମ୍ ଆଇସୋଲେସନ୍ରେ ଅଛନ୍ତି, ଏବଂ ଜେନେରାଲ ବେଡ଼୍ର ଅକୁପାନ୍ସି ମଧ୍ୟ ଯେଉଁଟା ଆଗରୁ ପାଖାପାଖି 52-53% ରହୁଥିଲା, ଆମର ତା ମଧ୍ୟ କମିକି ବର୍ତ୍ତମାନ 46%କୁ କମିଲାଣି। ଆଉ କ୍ରିଟିକାଲ୍ କେୟାର୍ ବେଡ଼୍ ମିନ୍ସ ICU ଆଉ SDU ଭେଣ୍ଟିଲେଟର, ଏଗୁଡ଼ାକର ଅକୁପାନ୍ସି ପାଖାପାଖି 82% ରହୁଥିଲା। କିଛିଟା ବେଡ଼୍ ବଢ଼ିଛି, କିନ୍ତୁ ପ୍ରତ୍ୟେକ ଦିନ କ୍ରିଟିକାଲ୍ କେୟାର୍ ବେଡ଼୍ର ଅକୁପାନ୍ସି ଆମର କମିବାରେ ଲାଗିଛି। ଆଜି ଆମର କ୍ରିଟିକାଲ୍ କେୟାର୍ ବେଡ଼୍ର ଅକୁପାନ୍ସି 72%କୁ ଆସିଯାଇଛି। ଏଇଟା ଗୋଟେ ଭଲ ସୂଚନା ଦେଉଛି ଯେ କ୍ରିଟିକାଲ୍ କେୟାର୍ ପେସେଣ୍ଟସ୍ ଏତେ ଆଉ ମାନେ ତା ପାଇଁ ଆଉ ସମସ୍ୟା ବର୍ତ୍ତମାନ ପାଇଁ ନାହିଁ। ତା ଛଡ଼ା ମଧ୍ୟ ଆମେ ଆମର ଯେଉଁ ଆଗକୁ ଯେଉଁ ରଣନୀତି ରଖିଛୁ ଯେ ଆଡ଼ିସନାଲ୍ ICU ବେଡ଼୍ ପାଖାପାଖି ଆଉ 368 ICU ବେଡ଼୍ ଆଉ 70 SDU ବେଡ଼୍ସ ତା'ର ମଧ୍ୟ ପ୍ରସ୍ତୁତି ଚାଲିଛି, ଯେଉଁଟାକି ଆମେ ଆଡ଼୍ କରିବୁ। ଡ୍ରଗ୍ସ ବିଷୟରେ ମୁଁ ଏତିକି କହିବି, ଆମ ରାଜ୍ୟରେ କୌଣସି ସମୟରେ ଡ୍ରଗ୍ର କୌଣସି ପ୍ରକାର ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ ଡ୍ରଗ୍ର ଅଭାବ ଦେଖା ହେଇନି। ଆପଣ ଯାହାର ନାଁ ନିଅନ୍ତୁ, ରେମଡେସିଭିର ହେଉ, ଟୋସିଲିଜୁମା ହେଉ, ଫାବିଫିରାଭିର, ଏ 3 ଯେଉଁ ମୁଖ୍ୟ ଡ୍ରଗ୍ ଅଛି ତାହା ଆମର ପର୍ଯ୍ୟାପ୍ତ ପରିମାଣରେ ଅଛି। ଟୋସିଲିଜୁମାକୁ ମଧ୍ୟ ଯେଉଁଟା ଲିମିଟେଡ୍ ସପ୍ଲାଏ ଥିଲା ପ୍ରଥମେ, ତାପରେ ଯେତେବେଳେ ଆମର ପର୍ଯ୍ୟାପ୍ତ ସପ୍ଲାଏ ଆସିଲା, ଏଇଟାକୁ ଆମେ ବର୍ତ୍ତମାନ ତା'ର ଡିଷ୍ଟ୍ରିବ୍ୟୁସନ୍ ୱି ହାଭ୍ ଡିସେଣ୍ଟ୍ରାଲାଇଜ୍, 10 ଜାଗାରେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜାଗାରେ ସେଇଟା ରଖାହେଇଛି। ଏକ୍ସପର୍ଟ ଓପିନିଅନ୍ ପରେ ସେଇଟା ତୁରନ୍ତ ଚିକିତ୍ସା ପରେ ବ୍ୟବହାର ହିଁ କରାଯାଇପାରିବ, ପେସେଣ୍ଟର କାମରେ ଲାଗିପାରିବ। ତା ଛଡ଼ା ଆପଣମାନେ ଶୁଣିଥିବେ ଯେ DRDO ଗୋଟେ ଡ୍ରଗ୍ କରିଛି 2DG, ଯେଉଁଟାକୁ ନେଲେ ଅକ୍ସିଜେନ୍ ଲେବୁଲ ଲୋକର ଅକ୍ସିଜେନ୍ ରିକ୍ୱାୟାରମେଣ୍ଟଟା କମିଯାଏ। ସେ ଡ୍ରଗ୍ ଯଦିଓ ଏକ୍ସପେରିମେଣ୍ଟାଲି DRDO ପ୍ରଡ୍ୟୁସ୍ କରିଥିଲା, ଯେଉଁଟାକି କିଛି ଦିନ ତଳେ ତାକୁ ଉନ୍ମୋଚନ କରାହେଇଥିଲା, କିନ୍ତୁ ଏଇଟା ଏବେ ଯାଏଁ ମାର୍କେଟିଂ ହେଇନି। କିନ୍ତୁ ଆମେ ଆଗରୁ ପାଖାପାଖି 5,000 ଅର୍ଡ଼ର ଦେଇଦେଇଛୁ, ଡକ୍ଟର ରେଡ଼ିଜ୍ ଲାବ୍ ଯିଏ ତା'ର ମ୍ୟାନୁଫ୍ୟାକ୍ଚରର୍ ତାଙ୍କ ଜରିଆରେ ଆମେ ଆଶା କରୁଛୁ 7-10 ଭିତରେ ଏ ଡ୍ରଗ୍ଟି ଏ ମେଡ଼ିସିନ୍ ଏଇଟା ଆମେ ଓଡ଼ିଶାରେ ପାଇପାରିବୁ। ତା ଛଡ଼ା ମେଡ଼ିକାଲ ଅକ୍ସିଜେନ୍, ଆମ ରାଜ୍ୟରେ ଆଜି ଆମର ମେଡ଼ିକାଲ ଅକ୍ସିଜେନ୍ର ଯେଉଁ ରିକ୍ୱାୟାରମେଣ୍ଟ ଅଛି ପାଖାପାଖି 67 MT ରିକ୍ୱାୟାରମେଣ୍ଟ, ତାକୁ ଆଖି ଆଗରେ ରଖି ଆମର ପର୍ଯ୍ୟାପ୍ତ ପରିମାଣର ସିଲିଣ୍ଡର ଆ ଭିତରେ ଆସିଯାଇଛି ଥ୍ରୁ ଆୱାର ଓନ୍ ପର୍ଚେଜ୍ ଥ୍ରୁ CSR ରୁଟ୍ ଆଣ୍ଡ ଇଣ୍ଡଷ୍ଟ୍ରିଆଲ କନ୍ଭର୍ସନ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ସିଲିଣ୍ଡର୍ସ ଟୁ ମେଡ଼ିକାଲ ୟୁଜ୍, ଏ 3 ରୁଟ୍ରେ ଆସିବା ଦ୍ୱାରା ଆମର ପର୍ଯ୍ୟାପ୍ତ ପରିମାଣରେ ସିଲିଣ୍ଡର ଅଛି। ଆଉ ଗୋଟେ ଟାସ୍କ ଫୋର୍ସ କରାହେଇଛି, ଯେଉଁଟା ପ୍ରିନ୍ସିପାଲ ଆଡ଼ଭାଇଜରଙ୍କ ଚେୟାରମ୍ୟାନସିପ୍ରେ ସେମାନେ ଏଇଟାକୁ ମନିଟର କରୁଛନ୍ତି। କୌଣସି ହସ୍ପିଟାଲରେ ଆମ ରାଜ୍ୟରେ କୌଣସି ଗୋଟେ ବି ସୂଚନା ନାହିଁ ଯେ କୌଣସି ଜାଗାରେ ହସ୍ପିଟାଲରେ ଅକ୍ସିଜେନ୍ର ଅଭାବ ଅଛି। ଇଭିନ୍ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ବିଫୋର୍ ୟୁ ଗୋ ଟୁ ବେଡ୍ ଆଟ୍ ନାଇଟ୍, ରାତିରେ ତୁମ ଜିଲ୍ଲାର ଅକ୍ସିଜେନ୍ ସିଲିଣ୍ଡର ସବୁ ହସ୍ପିଟାଲର କୋଭିଡ଼ ହସ୍ପିଟାଲର ଭରିକି ଥିବା ସେଇଟା ସୂଚନା ପାଇଲା ପରେ ଇଫ୍ ୟୁ ୱାଣ୍ଟ ଟୁ ଟେକ୍ ରେଷ୍ଟ ଟେକ୍ ରେଷ୍ଟ ଆଫ୍ଟର ଦ୍ୟାଟ୍, ଏଭଳି ନିର୍ଦ୍ଦେଶ ଦିଆହେଇଛି ଯାହାଦ୍ୱାରା କି ସେମାନେ ଏତେ ତତ୍ପର ହୋଇକି ଯେଉଁ ଟିମ୍ କାମ କରୁଛି ଅକ୍ସିଜେନ୍ ସିଲିଣ୍ଡର ମ୍ୟାନେଜମେଣ୍ଟରେ ସେଠାରେ କୌଣସି ପ୍ରକାର ତ୍ରୁଟି ଦେଖାଯାଇନି। ବାରମ୍ବାର ଯେତେ ଥର ଦରକାର ପଡ଼ୁଛି ସିଲିଣ୍ଡରକୁ ଫିଲ୍ଅପ୍ କରାହେଉଛି, ଅଧିକା ସଂଖ୍ୟା ଗାଡ଼ି ଲଗାହେଇଛି, ଇଟ୍ସ ଏ ଏକ୍ସେଲେଣ୍ଟ SOP ଗୋଟେ କରାହେଇଛି ଯେଉଁଥିରେ ସିଲିଣ୍ଡରର ମ୍ୟାନେଜମେଣ୍ଟ ଚାଲିଛି। ତା ଛଡ଼ା ମୁଁ ମଧ୍ୟ ଅତ୍ୟନ୍ତ ଗର୍ବର ସହିତ କହିବି ଆମ ରାଜ୍ୟ ପାଇଁ କି ଆମ ରାଜ୍ୟର ଯେଉଁ ଚାହିଦା ଯାହା ମେଣ୍ଟେଇଛୁ ସେଇଟା ବଡ଼ କଥା ନୁହଁ। ଆମ ରାଜ୍ୟର ଅକ୍ସିଜେନ୍ ଯେଉଁ ପ୍ରଡ଼କ୍ସନ୍ ହେଉଛି, ଆମେ ପାଖାପାଖି 18 ରାଜ୍ୟକୁ ବର୍ତ୍ତମାନ ଅକ୍ସିଜେନ୍ ଯୋଗାଉଛୁ, ଆଉ ଏବେ ଯାଏଁ 25,000 ଅକ୍ସିଜେନ୍ ଆମେ ଯୋଗାଇ ସାରିଲୁଣି ପ୍ରାୟ 18 ରାଜ୍ୟକୁ। ତେଣୁ ଆମ ରାଜ୍ୟ କେତେ ଯେ ପ୍ରେସିୟସ୍ ଲାଇଫ୍ ଅନ୍ୟ ରାଜ୍ୟର ହସ୍ପିଟାଲମାନଙ୍କରେ ବଞ୍ଚେଇ ପାରିଛି, ଏଥିପାଇଁ ଆମ ରାଜ୍ୟ ଗର୍ବିତ। ଆଉ ଆମେ ଆମର ରାଜ୍ୟର ଆଭେଲେବୁଲ୍ ଅକ୍ସିଜେନ୍
ଏ କାମରେ ଲାଗିପାରିଲା, ଆମେ ତାକୁ ଫାସିଲିଟେଟ୍ କରି ଯେଉଁ ଗ୍ରୀନ୍ କରିଡ଼ର କରି ତାକୁ ପଠାଇ ପାରିଲୁ, ଏଇଟା ପାଇଁ ଆମର ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଯେଉଁ କାର୍ଯ୍ୟକ୍ରମ କରାହେଇଛି ସେଥିପାଇଁ ଆମ ରାଜ୍ୟବାସୀ ମଧ୍ୟ ଗର୍ବିତ ହେବା ଦରକାର କି ଆମେ ଏତେ ବଡ଼ କାମ ଗୋଟେ କରିପାରିଲୁ। 18 ଛୋଟ ନୁହଁ, ଗୋଟେ ଦୁଇଟା ରାଜ୍ୟ ନୁହଁ, ୱି ଆର୍ ସେଣ୍ଡିଂ ଅକ୍ସିଜେନ୍ ଟୁ 18 ଷ୍ଟେଟ୍ସ। 25,000 ଟନ୍ ଅକ୍ସିଜେନ୍ ଆଜି ଯାଏଁ ଯୋଗାଇ ସାରିଲୁଣି। ଆଉ ଗୋଟେ ମୁଖ୍ୟ ହେଉଛି, ଆପଣମାନେ ଏବେ ଶୁଣୁଥିବେ ମିକୋରମାଇକୋସିସ୍, ବ୍ଲାକ୍ ଫଙ୍ଗସ୍, ଯେଉଁଟାକୁ ସାଧାରଣ କହୁଛନ୍ତି ବ୍ଲାକ୍ ଫଙ୍ଗସ୍, ଏଇଟା ଆମ ରାଜ୍ୟ ପାଇଁ ଯଦିଓ ଏଇଟା ଗୋଟେ ଚିନ୍ତାର କାରଣ, ଅନ୍ୟ ରାଜ୍ୟରେ ଏଇ କେସ୍ ସଂଖ୍ୟା ହଜାର ହଜାରରେ ଅଛି, କିନ୍ତୁ ଆମ ରାଜ୍ୟରେ ଆଜି ଯାଏଁ ଏହାର କେସ୍ ମାତ୍ର ସୀମିତ ଅଛି, 25 କେସ୍ ଅଛି। ଏଇ 25 କେସ୍ ମଧ୍ୟରୁ ଯଦିଓ 3 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ନଟ୍ 3 ଜଣ ଯାକ ଯାହା ଆମର ଏକ୍ସପର୍ଟ ଓପିନିଅନ୍ ଦେଇଛନ୍ତି, ନନ୍ 3 ଅଫ୍ ଦେମ୍ ଆର୍ ରିଲେଟେଡ୍ ଟୁ ମାଇକୋସିସ୍। କେଉଁ ବ୍ଲାକ୍ ଫଙ୍ଗସ୍ ଜନିତ ମୃତ୍ୟୁ ନୁହଁ, ସେଇଟା ଡ୍ୟୁ ଟୁ ଅଦର ରିଜନ୍ସ, ଗୋଟେ ହାର୍ଟ ଆଟାକ୍ ଯୋଗୁଁ, ଗୋଟେ ବ୍ରେନ୍ ହେମରେଜ୍, ଆଉ ଡ୍ୟୁ ଟୁ ସେପ୍ସିସ୍। କିନ୍ତୁ ମିକୋରମାଇକୋସିସ୍ର ଟ୍ରିଟମେଣ୍ଟ ପାଇଁ ଯେଉଁ ଆମର ଯେଉଁ ଇଞ୍ଜେକ୍ସନ୍ଟି ଦରକାର, ସେଇଟା କେନ୍ଦ୍ର ସରକାର ଆମକୁ ଯୋଗାଇବା ପାଇଁ ଆମେ ଅନୁରୋଧ କରିଛୁ। ଯାହା ଆସୁଛି ଆମେ ତାକୁ ବାଣ୍ଟୁଛୁ ବର୍ତ୍ତମାନ, ଆଶା କରାଯାଉଛି ଆସନ୍ତା ସପ୍ତାହ ମଧ୍ୟରେ ଏ ସମସ୍ୟାଟି ଆହୁରି ସୁଧୁରିଯିବ। ବର୍ତ୍ତମାନ ଏଇ କୋଭିଡ୍ ସମୟରେ ଯେମିତି ଅଧିକା କର୍ମଚାରୀ ଆମକୁ ମିଳିବେ, ଆମେ ସମସ୍ତ ଆମେ ପାଖାପାଖି 700 ଡକ୍ଟରକୁ ବର୍ତ୍ତମାନ ଫିଲ୍ଡରେ ନିୟୋଜିତ କରିଛୁ। ତା ଛଡ଼ା ଆମର ଗୋଟେ ବ୍ୟାକ୍ଅପ୍ ପ୍ଲାନ୍ରେ ଆମେ ରଖିଛୁ ଆମର ଯେତେ ସବୁ ମେଡ଼ିକାଲ କଲେଜର ଇଣ୍ଟର୍ନ, PG ଷ୍ଟୁଡେଣ୍ଟ, ଅଲ୍ ଟିଚିଂ ଫାକଲ୍ଟି ସମସ୍ତଙ୍କୁ ରଖିଛୁ, ଇନକ୍ଲୁଡ଼ିଂ ନର୍ସିଂ ଷ୍ଟୁଡେଣ୍ଟମାନଙ୍କର ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ। ତେଣୁ ଆମ ପାଖରେ ପାଖାପାଖି 3,800 ମ୍ୟାନ୍ ପାୱାର ଅଛନ୍ତି, ତାଙ୍କୁ ଡିପ୍ଲୟ କରିପାରିବା ଯଦି କୌଣସି ଏମର୍ଜେନ୍ସି ଆସିଲା କୋଭିଡ଼ କାର୍ଯ୍ୟକ୍ରମରେ ଲଗାଇବା ପାଇଁ। ତା ଛଡ଼ା ଆମେ ଏଇ ଏମର୍ଜେନ୍ସି ଟାଇମ୍ରେ ମଧ୍ୟ 786 ଜଣ ଡକ୍ଟରକୁ ରିକ୍ରୁଟ୍ କରିଛୁ, ଆଶା କରୁଛୁ ଆସନ୍ତା ଦିନେ ଦୁଇ ଦିନ ଭିତରେ ତାଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ଚାଲିଯିବ, ସେମାନେ ମଧ୍ୟ କାର୍ଯ୍ୟରେ ଯୋଗ ଦେବେ। ଏହି ସମୟରେ ମଧ୍ୟ ଆମେ 5,695 ନର୍ସିଂ ଅଫିସର ତାଙ୍କୁ ମଧ୍ୟ ରିକ୍ରୁଟ୍ କରିଛୁ। ଏଥିରେ ମଧ୍ୟ ଆମେ ସୂଚନା ଦେଇଥିଲୁ, ପେପରରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ଏଇଟା ତାଙ୍କ ମନରେ ମଧ୍ୟ କୌଣସି ପ୍ରକାର କିଛି ଗୋଟେ ଦ୍ୱିଧା ଆସିବନି, ଯିଏ ଯେଉଁଠି କାମ କରୁଛି ସମସ୍ତଙ୍କୁ ତାଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ତାଙ୍କର ଆପଏଣ୍ଟିଂ ଅଥରିଟି ଇମେଲରେ ପଠାଇବେ ସବୁ ନର୍ସିଂ ଅଫିସରମାନଙ୍କୁ। 5,695 ଯେଉଁ ଅଛନ୍ତି ତା ଦେହରୁ ସେମାନେ ତାଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ପାଇଲା ପରେ ସେମାନେ ମଧ୍ୟ ଇମେଲ ମାଧ୍ୟମରେ ତାଙ୍କର ଯାହା ଡକ୍ୟୁମେଣ୍ଟ ସ୍କାନ୍ କରିକି ତାଙ୍କର ଜଏନିଂ ରିପୋର୍ଟ ତାଙ୍କର ଆପଏଣ୍ଟିଂ ଅଥରିଟିମାନଙ୍କ ପାଖକୁ ପଠାଇଦେବେ। ଯେହେତୁ କୋଭିଡ୍ ଚାଲିଛି, ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲରେ ସେମାନେ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କାମ କରୁଛନ୍ତି, କେଉଁଠି କଣ୍ଟ୍ରାକ୍ଚୁଆଲ ଏସବୁ ଜାଗାରେ, କୌଣସି ବ୍ୟକ୍ତି ବର୍ତ୍ତମାନ ଫିଜିକାଲି ସେଠୁ ଚାକିରି ନୂଆ ସରକାରୀ ଚାକିରି ପାଇଛି ବୋଲି ଛାଡ଼ିକି ଆସି ଜଏନ୍ କରିବନି। ତାଙ୍କର ସିନିୟରିଟି ମେଣ୍ଟେନ୍ କରାଯିବ, ଆମ ଷ୍ଟାଫ୍ ନର୍ସ ରୁଲ୍ରେ ମଧ୍ୟ ଅଛି ସିନିୟରିଟି ତାଙ୍କର OPSC ର ରାଙ୍କିଙ୍ଗ ଅନୁସାରେ, OSSSR ରାଙ୍କିଂ ଅନୁସାରେ, ଓଡ଼ିଶା ସବଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ରାଙ୍କିଙ୍ଗ ଅନୁସାରେ ସୀମିତ କରାଯିବ। ତେଣୁ କୌଣସି ନୂତନ ଭାବେ ନିଯୁକ୍ତି ପାଇଥିବା ଷ୍ଟାଫ୍ ନର୍ସ ନର୍ସିଂ ଅଫିସରମାନଙ୍କୁ ମୁଁ ଅନୁରୋଧ କରୁଛି, ଯିଏ ଯେଉଁଠି କାମ କରୁଛି ପ୍ରାଇଭେଟ୍ କୋଭିଡ୍ ହସ୍ପିଟାଲରେ କି ଗଭର୍ଣ୍ଣମେଣ୍ଟ କୋଭିଡ୍ ହସ୍ପିଟାଲ, ଯେଉଁ ଜାଗାରେ ଯିଏ କାମ କରୁଛନ୍ତି ସେମାନେ ସେଇଠି କାମ କରନ୍ତୁ, କୋଭିଡ୍ର ପ୍ରକୋପ କମିବା ଯାଏଁ। ତାପରେ ସେମାନେ ଆସି ତାଙ୍କର ଫିଜିକାଲ ଆସି କାଗଜପତ୍ର ଦାଖଲ କରିବେ, ଏବେ ଖାଲି ଇମେଲ୍ ମାଧ୍ୟମରେ ତାଙ୍କର ଅଫିସରମାନଙ୍କୁ ଜଣାଇଦେବେ, ଯେଉଁ ଯେଉଁ ଆପଏଣ୍ଟିଂ ଅଫିସରମାନଙ୍କୁ। ଆମେ ଆଶା କରୁଛୁ ଏଇ ଗୋଟେ ସପ୍ତାହ ମଧ୍ୟରେ ପ୍ରାୟ ସମସ୍ତେ 5,600, ଆଉ ଯେଉଁମାନେ କୌଣସି ଜାଗାରେ କାମ କରୁନାହାନ୍ତି ସେମାନେ ଆସି ଫିଜିକାଲି ତାଙ୍କର ଜଏନିଂ ରିପୋର୍ଟ ଦେବେ। ଏଇ ଯେଉଁ ଲେଟର୍ ପାଇଛନ୍ତି ଆପଏଣ୍ଟମେଣ୍ଟ ଲେଟର୍ଟି ତାଙ୍କର ଯାଇଥିବ ଇମେଲ୍ରେ, ଦ୍ୟାଟ୍ ୱୁଡ଼୍ ବି ଟ୍ରିଟେଡ୍ ଆଜ୍ ଦେୟାର୍ ପାସ୍। ଏଇ ଲକଡାଉନ୍ ସମୟରେ ଯଦି ସେ ଆସି ଜଏନ୍ କରିବା ପାଇଁ ଆସିବେ, ଏଇ ଲେଟର୍ଟି ତାଙ୍କର ପାସ୍ ଭଳିଆ, ତାଙ୍କର ଏଇ ଯେଉଁ ଲକଡାଉନ୍ ପାସ୍ ଭଳିଆ ତାକୁ ବ୍ୟବହାର କରିପାରିବେ। ଭ୍ୟାକ୍ସିନେସନ୍ ବିଷୟରେ ମୁଁ ଯେଟା ହେଉଛି ମୁଖ୍ୟ କାର୍ଯ୍ୟକ୍ରମ ବର୍ତ୍ତମାନ ୱେ ଫର୍ୱାର୍ଡ଼, ଆମର ହେଲ୍ଥ କେୟାର ୱାର୍କର ଆପଣମାନଙ୍କୁ ସୂଚନା ଦେଉଛି, ପାଖାପାଖି 98% ହେଲ୍ଥ କେୟାର ୱାର୍କର ଭ୍ୟାକ୍ସିନେଟ୍ ହୋଇଯାଇଛନ୍ତି। ଫ୍ରଣ୍ଟଲାଇନ୍ ୱାର୍କର ଅଲମୋଷ୍ଟ 100% ଭ୍ୟାକ୍ସିନେଟେଡ୍। ଆଉ ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଦିଆହେଉଛି ଟୀକା, 45 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କ ଯେଉଁ ଟୀକା କାର୍ଯ୍ୟକ୍ରମ ଅଛି ସେଥିରେ ପାଖାପାଖି 41% ଲୋକ ଭ୍ୟାକ୍ସିନ୍ ହୋଇପାରିଲେଣି, ନେଇସାରିଲେଣି। କିନ୍ତୁ ସେକେଣ୍ଡ ଡୋଜ୍ର ଯେଉଁ ଅବଧି ଥିଲା, ଯେଉଁଟା ଆଗରୁ ସୂଚନା ଦେଇଥିଲା, ଆପଣମାନେ ମଧ୍ୟ ଜାଣିଥିବେ ଆମର କୋଭିଶିଲ୍ଡ ପାଇଁ ପୂର୍ବରୁ ଥିଲା 6-8 ୱିକ୍ ଭିତରେ ସେକେଣ୍ଡ ଡୋଜ୍ ଦେବା ପାଇଁ, କିନ୍ତୁ ତାପରେ କେନ୍ଦ୍ର ସରକାର ଏକ୍ସପର୍ଟ କମିଟିର ରିପୋର୍ଟ ଅନୁସାରେ ଜଣାଇଲେ ଯେ ସେକେଣ୍ଡ ଡୋଜ୍ଟିକୁ ଦିଆଯିବ 12-16 ୱିକ୍ସ,
ଯେହେତୁ ବର୍ତ୍ତମାନ ସେକେଣ୍ଡ ଡୋଜ୍ର ଟାଇମ୍ ବଢ଼ିଯାଇଛି, ତେଣୁ ତା ଉପରେ ବର୍ତ୍ତମାନ ସେକେଣ୍ଡ ଡୋଜ୍ ପାଇଁ ଏତେ ପ୍ରେସର ନାହିଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଟୁ କଭର୍ ଅଲ୍ ୱିଥ୍ ଆଟ୍ଲିଷ୍ଟ ୱାନ୍ ଡୋଜ୍। ସେଥିପାଇଁ କେନ୍ଦ୍ର ସରକାର ଯାହା ଟିକା ଯୋଗାଉଛନ୍ତି ସେଇଟା ଆମେ ଦେଇକି ସବୁ ଜିଲ୍ଲାରେ ସେ କାର୍ଯ୍ୟକ୍ରମ ଚାଲିଛି। ଆମେ ଆସିବା ଯେଉଁ 18 to 44 ବର୍ଷ ବୟସ୍କର ଲୋକଙ୍କର ଟିକାକରଣ ଉପରେ, ସେଥିରେ ଆମର ଯାହା ଟିକା ଆସୁଛି ତାକୁ ଆମେ 5 ମ୍ୟୁନିସିପାଲ କର୍ପୋରେସନ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଏ 5 ମ୍ୟୁନିସିପାଲ କର୍ପୋରେସନକୁ ସାଚୁରେଟ୍ କରିବୁ। ତା ଛଡ଼ା ଆଉ 6 ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁଠି ହାଇ ପଜିଟିଭିଟି ଥିଲା ସେଇ 6 ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ବାଛିଛୁ। ସେ 6 ହେଲା ପୁରୀ, ଖୋର୍ଦ୍ଧା, ବରଗଡ଼, ଭବାନୀପାଟଣା, ନବରଙ୍ଗପୁର ଆଉ କୋରାପୁଟ, ଏଇ 6। ତେଣୁ ମୋଟାମୋଟି ଭାବରେ 11 ଟାଉନକୁ ଆମେ ପୁରା ସାଚୁରେଟ୍ କରିବା ପାଇଁ ଫାଷ୍ଟ ଫେଜ୍ରେ ପଦକ୍ଷେପ ନେଇଛୁ। ଯଦି ଆମ ପାଖରେ ଭ୍ୟାକ୍ସିନ୍ ସପ୍ଲାଏ ଆହୁରି ବଢ଼ିଲା ତାହେଲେ ୱି ୱିଲ୍ ଏକ୍ସଟେଣ୍ଡ ଟୁ ଆଡ଼ିସନାଲ ଏରିଆ। ତେଣୁ ପ୍ରଥମ ପାଇଁ ହେଲା ଆମର 5 ମ୍ୟୁନିସିପାଲ କର୍ପୋରେସନ ଆଉ 6 ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର। ଗୋଟିଏ ଆଉ ଗୋଟେ ଭଲ ସୂଚନା ଆମ ରାଜ୍ୟ ପାଇଁ ମଧ୍ୟ, ଆମର ଯେଉଁ ଭ୍ୟାକ୍ସିନ୍ ୱେଷ୍ଟେଜ୍, ମୁଁ ଗତଥରକ କହିଥିଲି ଯେ ଆମର ସେତେବେଳେ ଥିଲା -2.7%, ଏଇଟା ଆହୁରି ଇମ୍ପ୍ରୁଭ୍ ହୋଇଯାଇଛି। ଭ୍ୟାକ୍ସିନ୍ ୱେଷ୍ଟେଜ୍ ବର୍ତ୍ତମାନ ଆମର -4% ହୋଇଯାଇଛି। ଆପଣ ଅନୁମାନ କରୁଥିବେ ଆମର ଯେତେବେଳେ ଭ୍ୟାକ୍ସିନ୍ ୱେଷ୍ଟେଜ୍ ଏତେ ହେଉଛି ମାନେ ଆମେ କେତେ ସେଭିଂ କରୁଛେ, ସେଇ ଭ୍ୟାକ୍ସିନ୍ରେ ଆମେ ଅଧିକା ଲୋକଙ୍କୁ ଭ୍ୟାକ୍ସିନ୍ ଦେଇପାରୁଛେ। ଏଇ ଯେଉଁ -4% ୱେଷ୍ଟେଜ୍ କରିବା ଦ୍ୱାରା ମୁଁ ଆମର ଯେତେ ଭ୍ୟାକ୍ସିନେଟର ମାନେ ଅଛନ୍ତି ସେମାନେ ପ୍ରଶଂସାର ପାତ୍ର। ତାଙ୍କର ଯେଉଁ ସ୍କିଲ୍ ଇନ୍ ଗିଭିଂ ଭ୍ୟାକ୍ସିନ୍ ଏଇଟା ଅତ୍ୟନ୍ତ ପ୍ରଶଂସନୀୟ। ତେଣୁ ଏହାଦ୍ୱାରା ଆମେ ପାଖାପାଖି 280,000 ଡୋଜ୍ ଅଧିକା ଦେଇପାରିଛୁ। ସେଇ ଭ୍ୟାକ୍ସିନ୍ରୁ ଆମେ ସେଭିଂ କରିକି 280,000 ଲୋକଙ୍କୁ ଅଧିକା 2.8 lakhs, ଆପଣ ଅନୁମାନ କରନ୍ତୁ କେତେ ଲୋକ କେତେ ଡୋଜ୍ ଆମେ ଅଧିକା ଦେଇପାରୁଛୁ ସେଇ ଭ୍ୟାକ୍ସିନ୍କୁ। ଯଦି ଆମେ ଚାହିଁଥିଲେ ୱେଷ୍ଟ କରିକି ଆମେ ସେ କମ୍ ଲୋକଙ୍କୁ ଦେଇପାରିଥାନ୍ତୁ, କିନ୍ତୁ ଭ୍ୟାକ୍ସିନ୍ ପ୍ରୋକ୍ୟୁରମେଣ୍ଟ ଆମର ସବୁଠାରୁ ଟପ୍ମୋଷ୍ଟ ପ୍ରାୟୋରିଟି। କିଛି ସୀମିତ ରାଜ୍ୟ ଏଇଟା କରିଛନ୍ତି, ୱି ଆର୍ ଇନ୍ ଦ ଫୋର୍ ଫ୍ରଣ୍ଟ। ଆପଣ ଜାଣିଛନ୍ତି ଗ୍ଲୋବାଲ୍ ଟେଣ୍ଡର ଆମର ଆହ୍ୱାନ କରାହେଇଥିଲା 14 ମେ ମାସରେ, 14 ମେରେ, ଯାହାର ଅବଧି ଥିଲା 28 ମେ। କିନ୍ତୁ ଏଇ ଯେଉଁ ସାଇକ୍ଲୋନ୍ ଆସିଲା, ତା ଛଡ଼ା ବିଭିନ୍ନ ପ୍ରୋସ୍ପେକ୍ଟିଭ୍ ବିଡ଼ର୍ମାନେ ମଧ୍ୟ ଚିଠିରେ ଅନୁରୋଧ କଲେ କି ଆମେ ଆସିପାରୁନୁ ଟୁ କଲେକ୍ଟ ସମ୍ ଫିଜିକାଲ୍ ଇନଫର୍ମେସନ୍ ଆଣ୍ଡ ଅଲ୍, ପ୍ଲେନ୍ ବନ୍ଦ ଅଛି ଭୁବନେଶ୍ୱରକୁ ଆସିବା, ଏଇସବୁ ଜିନିଷ। ତା ଛଡ଼ା ଫର୍ ୱାଇଡ଼ର୍ ପାର୍ଟିସିପେସନ୍ ଏଇ ଟେଣ୍ଡର୍ର ଅବଧିକୁ 7 ଘୁଞ୍ଚାଇ ଦିଆହେଇକି 4 June ରଖାହେଇଛି। ତେଣୁ ଆମେ ଆଶା କରୁଛୁ ଗ୍ଲୋବାଲ୍ ଟେଣ୍ଡର ଯଦି ଆସିବ ନିଶ୍ଚୟ ଆମେ ଆଡିକୁଏଟ୍ କ୍ୱାଣ୍ଟିଟି ଭ୍ୟାକ୍ସିନ୍ ପାଇପାରିବୁ। ଆମେ 3,82,00,000 ଡୋଜ୍ର ଭ୍ୟାକ୍ସିନ୍ ଟେଣ୍ଡର ମାଧ୍ୟମରେ କରୁଛୁ, କାରଣ ଆମର ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ରାଜ୍ୟର ସମସ୍ତ 18 to 44 ବର୍ଷ ଲୋକଙ୍କୁ ଆମେ ଭ୍ୟାକ୍ସିନ୍ ଦେଇକି ତାଙ୍କୁ ଆମେ ତାଙ୍କୁ ଯେମିତି ଭ୍ୟାକ୍ସିନ୍ ଦେଇଦେବା ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନର୍ରେ, ସେଇଟା ହେଉଛି ଆମର ଲକ୍ଷ୍ୟ। ଆମର ଯଦି ସବୁ ଭ୍ୟାକ୍ସିନ୍ ମିଳିଯାଏ, ଆମର ଯେତେ ଭ୍ୟାକ୍ସିନେଟର ଅଛନ୍ତି ଆଉ ତାଙ୍କର ଯାହା କାପାସିଟି ଅଛି, ଆମେ 3 ଭିତରେ ନିଶ୍ଚୟ ଯଦି ସବୁ ଭ୍ୟାକ୍ସିନ୍ ମିଳିଯିବ ୱିଦିନ୍ 3 ଆମେ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେଇପାରିବୁ। ବର୍ତ୍ତମାନ ଆମର ଯେଉଁ ଆପଣଙ୍କୁ ସାଇକ୍ଲୋନ୍ ବିଷୟରେ ମୁଁ ବିଶେଷ କିଛି କହିବିନି, କାରଣ ସାଇକ୍ଲୋନ୍ ମ୍ୟାନେଜମେଣ୍ଟ ୱାଜ୍ ଡନ୍ ବାଇ ଦ SRC'ସ୍ ଅଫିସ୍, ଆମ ବିଭାଗ ମଧ୍ୟ ସେଥିରେ ସାମିଲ ଥିଲା। ସାଇକ୍ଲୋନ୍ ସମୟରେ ଆମର ବହୁତ ଉଚ୍ଚସ୍ତରୀୟ ପ୍ରଶଂସା ହୋଇଛି, ଆମେ ଯେମିତି ସାଇକ୍ଲୋନ୍ ସମୟରେ ଆମର ମ୍ୟାନେଜମେଣ୍ଟ ରହିଲା। ମୁଁ ଖାଲି କୋଭିଡ଼ ପ୍ରସଙ୍ଗଟି ଉଠାଇବି, ସାଇକ୍ଲୋନ୍ ଯେଉଁ ଯେଉଁ ଜିଲ୍ଲାରେ ହୋଇଥିଲା ସେଠି ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟ ଆମର ଉଚ୍ଚକୋଟୀର ଥିଲା। କୌଣସି ପ୍ରକାର କୋଭିଡ଼ ସବୁ କୋଭିଡ଼ ହସ୍ପିଟାଲକୁ ଆମେ ଡିଜି ସେଟ୍ ଦେଇଥିଲୁ, ତାଙ୍କର ଯେଉଁ ହସ୍ପିଟାଲ ଗୁଡ଼ିକ ଡୋର ୱିଣ୍ଡୋ ତାକୁ ଷ୍ଟ୍ରେନ୍ଦେନ୍ କରାହେଇଥିଲା, କାଳେ ସାଇକ୍ଲୋନ୍ରେ ଭାଙ୍ଗିଯିବ, ପେସେଣ୍ଟମାନଙ୍କର ହଇରାଣ ହେବେ। ଆପଣମାନେ ଜାଣିନାହାନ୍ତି ସେହି ସମୟରେ ମଧ୍ୟ ଆମେ ବାଲେଶ୍ୱରରୁ କିଛି କ୍ରିଟିକାଲ୍ ପେସେଣ୍ଟକୁ କଟକକୁ ସ୍ଥାନାନ୍ତରିତ କରିଥିଲୁ, କାଳେ ହସ୍ପିଟାଲରେ କ'ଣ ଡିସ୍ଲୋକେସନ୍ ହେବ। ମୋଟାମୋଟି ଭାବରେ ସାଇକ୍ଲୋନ୍ ସମୟରେ ଆମର ଯେଉଁ କୋଭିଡ଼ ପରିଚାଳନା ଆଉ ସେହି ସମୟରେ ଟେଷ୍ଟିଂଟାକୁ କମାଇ ଦେଇଥିଲୁ, ଟେଷ୍ଟିଂ ଭ୍ୟାକ୍ସିନେସନ୍ ସେଇ ଯେଉଁ ସାଇକ୍ଲୋନ୍ ଆଫେକ୍ଟେଡ୍ ଏରିଆ ଗୁଡ଼ାକରେ, କାରଣ ବର୍ଷା ଆଉ ପବନକୁ ଲୋକମାନେ ଯେମିତି ହଇରାଣ ନହୁଅନ୍ତୁ, ଆଉ ଜିଲ୍ଲାପାଳମାନଙ୍କୁ ଫ୍ରିଡମ୍ ଦିଆହେଇଥିଲା ସେମାନେ ଯେମିତି ଇମିଡ଼ିଏଟଲି ତାଙ୍କ ନିଜ ସ୍ତରରେ ନିଷ୍ପତ୍ତି ନେବେ, ଯଦି କେଉଁ ଜାଗାରେ ସ୍ଥିତି ସୁଧୁରି ଯାଉଛି ସେଟା ଆରମ୍ଭ କରିବେ। କିନ୍ତୁ ସାଇକ୍ଲୋନ୍ ଚାଲିଗଲା ପରେ 27 ପରେ ସମ୍ପୂର୍ଣ୍ଣ ଭାବରେ ସେହି ଜିଲ୍ଲାଗୁଡ଼ିକରେ ଟେଷ୍ଟିଂ ଭ୍ୟାକ୍ସିନେସନ୍ ସବୁଯାକ ନର୍ମାଲସିକୁ ଆସିଯାଇଛି, ଆଉ କୌଣସି ପ୍ରକାର ଅସୁବିଧା ନାହିଁ। ବର୍ତ୍ତମାନ ଆମର ଯେଉଁ କମ୍ୟୁନିଟି ଏନ୍ଗେଜମେଣ୍ଟ, ଆପଣମାନେ ଜାଣିଛନ୍ତି 3 ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଗୋଟେ ହେଲା 3 ଆମେ ବର୍ତ୍ତମାନ ହାଉସ୍ ଟୁ ହାଉସ୍ ସର୍ଭେ ହେବ, ଆମର ଆଶା, ଆଙ୍ଗନବାଡ଼ି ୱାର୍କର୍ସ ଆଉ ANM।
ଆଶା ଆଉ ଏ ଏନ୍ ଏମ୍ ଆମ ବିଭାଗର, ଆଙ୍ଗନବାଡ଼ି ୱାର୍କର ହେଲେ ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର, ଏମାନଙ୍କର ଜଏଣ୍ଟ ସର୍ଭେଲାନ୍ସ ଇନ୍ କମ୍ୟୁନିଟି ସେମାନଙ୍କର 24 ମେ'ରୁ ଆରମ୍ଭ ହୋଇଯାଇଛି, ଏଇଟା 3 ମାସ ଯାଏଁ ଚାଲିବ, ଏଥିରେ କୌଣସି ପ୍ରକାର ଅସୁବିଧା ଯେମିତି ହୁଅନି, ଆଉ ଏମାନଙ୍କୁ ଆମେ ଏକ୍ସଟ୍ରା ରେମୁନରେସନ୍ ମଧ୍ୟ 1000 ଟଙ୍କା ପର୍ ମନ୍ଥ ଦିଆହେଇଛି। ତା ଛଡ଼ା ଆଶାମାନଙ୍କୁ ଆମେ 10,000 ଟଙ୍କା ଏକ୍ସଟ୍ରା ଦେଇଛୁ ୱାନ୍ ଟାଇମ୍ ଆସିଷ୍ଟାନ୍ସ, ତାଙ୍କର ଯେମିତି ସାଇକେଲ, ଆଲମିରା, ଛତା, ଚପଲ, ଟର୍ଚ୍ଚ ଏସବୁ କିଣିବେ, ଗୋଟେ ୱାନ୍ ଟାଇମ୍ ଆସିଷ୍ଟାନ୍ସ ଦିଆହେଇଛି ପ୍ରତ୍ୟେକ ଆଶାକୁ 10,000 ଟଙ୍କା। ଆଉ ଗାଁ କଲ୍ୟାଣ ସମିତିକି ମଧ୍ୟ ଆମେ ଦେଇଛୁ, ଯେମିତି ସେମାନେ କୋଭିଡ୍ ରିଲେଟେଡ୍ ଆକ୍ଟିଭିଟି ଉପରେ ଆଲୋଚନା କରି ତାକୁ ମଧ୍ୟ ଯେମିତି ଠିକ୍ ସେ ଗାଁରେ ଆୱାରନେସ୍ ବିଲ୍ଡଅପ୍ କରିବେ, ଲୋକମାନଙ୍କ ଭିତରେ ଗୋଟେ କୋଭିଡ୍ ବିଷୟରେ ଯେମିତି ଗୋଟେ ଚର୍ଚ୍ଚା କରିକି ଆଲୋଚନା କରିକି ସେମାନେ ଆକ୍ଟିଭେଟ୍ ହେବେ, ତା ପାଇଁ ମଧ୍ୟ ଆଉ ସେକେଣ୍ଡ ଟାଇମ୍ ଆଉ 10,000 ରୁପିଜ୍ 10,000 ଟଙ୍କା ଦିଆହେଇଥିଲା 2020ରେ, 2021ରେ ମଧ୍ୟ ଆଉ 10,000 ଟଙ୍କା ଦେବା ପାଇଁ ମଧ୍ୟ ବନ୍ଦୋବସ୍ତ କରାହେଇଛି। ବର୍ତ୍ତମାନକୁ ରହିଲା ଆଗକୁ କ'ଣ ପରିସ୍ଥିତି, ଆପଣମାନେ ଜାଣିଛନ୍ତି ରାଜ୍ୟ ସରକାର ଗୋଟେ ଆଡ଼ଭାଇଜରି କମିଟି କରିଛନ୍ତି ଅଫ୍ ଅଲ୍ ଏକ୍ସପର୍ଟସ୍ ହେଡ଼େଡ୍ ବାଇ ଡକ୍ଟର କେ ଶ୍ରୀନାଥ ରେଡ଼ି, ସେଥିରେ ବହୁତ ବଡ଼ ବଡ଼ ଡକ୍ଟର ଅଛନ୍ତି ଆମ ଦେଶର, ଆପଣ ଜାଣିଥିବେ ଆମର ସେଥିରେ ଅଛନ୍ତି ଆମର ଡକ୍ଟର ଦେବୀ ସେଠି, ଡକ୍ଟର ଲଲିତ କାନ୍ତ ଫର୍ମର ଡେପୁଟି ଡାଇରେକ୍ଟର ଜେନେରାଲ ICMR, ଡକ୍ଟର ମିସେସ୍ ପଡ଼କେ ଯିଏ ଥିଲେ ମୁମ୍ବାଇ ମେଡ଼ିକାଲ କଲେଜର ଆଗରୁ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟର ହେଡ଼ ଆଉ ତାର ଥିଲେ, ତା ଛଡ଼ା ଆମ ଓଡ଼ିଶାର ଡକ୍ଟର ସୁବ୍ରତ ଆଚାର୍ଯ୍ୟ, ଆମ DMET ଡକ୍ଟର CVK ମହାନ୍ତି ତାର ଅଛନ୍ତି ଆମର, ଆଉ ଡକ୍ଟର ଭେଙ୍କଟ ରାଓ ଅଛନ୍ତି ସମ୍ ହସ୍ପିଟାଲରେ, ଏଇସବୁ ଏକ୍ସପର୍ଟ ମାନେ ତାର ପ୍ରଥମ ବୈଠକ ହୋଇଥିଲା 2 ଦିନ ତଳେ, ମୁଁ ସେ ବୈଠକରେ ୱେଲକମ୍ ଆଡ୍ରେସ୍ ଦେଇଥିଲି, ମୋର ମନେ ଅଛି, ଆପଣ ବିଶ୍ୱାସ କରିବେନି ପାଖାପାଖି 2 ଘଣ୍ଟା ଧରି ସେ ଆଲୋଚନା ଚାଲିଥିଲା। ସେମାନେ ଏତେ ଇମ୍ପ୍ରେସ୍ ହୋଇଥିଲେ ଓଡ଼ିଶାର କୋଭିଡ୍ ମ୍ୟାନେଜମେଣ୍ଟ ଉପରେ, ଆଉ ତାଙ୍କର ଯେଉଁ ଭ୍ୟୁ ପଏଣ୍ଟ ରଖିଥିଲେ ଯେ କେମିତି ଓଡ଼ିଶାର, ଆମର ତାଙ୍କୁ 2ଟା ଏଜେଣ୍ଡା ଦିଆହେଇଛି, ମେନ୍ ହେଲା ହାଉ ଦ ଷ୍ଟେଟ୍ ସୁଡ୍ କ୍ୟାରି ଅନ୍ ଇଟ୍ସ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍, ଆଗକୁ କେମିତି ରାଜ୍ୟ ସରକାର ତାଙ୍କର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ କରିବେ, ଦ୍ୱିତୀୟଟି ଦିଆହେଇଛି ଆମେ କେମିତି ଆମକୁ ପ୍ରିପେୟାର କରିବା ଇନ୍ କେସ୍ ଅଫ୍ ଏନି ଇଭେନ୍ଚୁଆଲ୍ ଥାର୍ଡ଼ ୱେଭ୍ ଅଫ୍ କୋଭିଡ୍। ଏଇଠି ମୁଁ ଖାଲି କହିବାକୁ ଚାହୁଁଛି, କୋଭିଡ୍ ମହାମାରୀକୁ ବଞ୍ଚିବାକୁ ହେଲେ ପ୍ରକୃତର ଅସ୍ତ୍ର ହେଉଛି ଲୋକମାନଙ୍କ ନିଜ ହାତରେ, ବିଗେଷ୍ଟ ୱିପନ୍ ଲୋକମାନେ ନିଜ ହାତରେ ତାଙ୍କର ନିଜର ଅସ୍ତ୍ର ଅଛି। ପ୍ରଥମ ଅସ୍ତ୍ରଟି ଆପଣମାନେ ଜାଣିଛନ୍ତି, ଆମେ ମୂଳରୁ କହିଛୁ କେବେ ରାଜ୍ୟ ସରକାର ଲକ୍ଡାଉନ୍ ଚାହୁଁନଥିଲେ, ଲକ୍ଡାଉନ୍ କରିବା ପୂର୍ବରୁ ବିଭିନ୍ନ ପ୍ରକାର ପଦକ୍ଷେପ ପର୍ଯ୍ୟାୟକ୍ରମେ ନିଆହେଇଛି, ଡାଇନାମିକାଲି ନିଆହେଇଛି, ୱିକେଣ୍ଡ ସଟ୍ଡାଉନ୍ କରାହେଇଛି, ଅର୍ବାନ୍ ଏରିଆରେ ସଟ୍ଡାଉନ୍ କରାହେଇଛି। ଯେତେବେଳେ ସ୍ଥିତି ଅସମ୍ଭାଳ ହେଲା ଏବଂ ପଜିଟିଭିଟି ବଢ଼ି ବଢ଼ି ଚାଲିଲା ସେତେବେଳେ ଲକ୍ଡାଉନ୍ କରାଗଲା। ତେଣୁ ପ୍ରଥମ ଅସ୍ତ୍ର ହେଉଛି ସମସ୍ତେ ମାସ୍କ ବ୍ୟବହାର କରନ୍ତୁ କୌଣସି ସମୟରେ, ଯେମିତି ଆମେ ପ୍ରତ୍ୟେକ ଦିନ ଦୈନନ୍ଦିନ କପଡ଼ା ପ୍ୟାଣ୍ଟ ସାର୍ଟ ଏମିତି ପିନ୍ଧୁଛେ, ମାସ୍କ ଇଜ୍ ଏ ପାର୍ଟ ଅଫ୍ ଆୱାର ଡେଲି ଗିୟର, ଆମେ ମାସ୍କ ପିନ୍ଧିବା ହିଁ ସବୁବେଳେ, ଏଇଟା ଗୋଟେ ଆମର ପ୍ରତ୍ୟେକ ଦିନର ଅଭ୍ୟାସ ହୋଇଯାଉ, ଆମର ଜୀବନ ଶୈଳୀର ଗୋଟେ ଏଇଟା ମାନେ ସୌକିନ ସାମଗ୍ରୀ ଭାବେ ଏଇଟାକୁ ବ୍ୟବହାର କରିବା ଦରକାର ଅଛି ବର୍ତ୍ତମାନ ପରିସ୍ଥିତିରେ। ଦ୍ୱିତୀୟ ହେଉଛି ଆମେ ଯେ କେବଳ ମାସ୍କ ପିନ୍ଧିଲେ ସେଇଟା ବଡ଼ କଥା ନୁହେଁ, ଆମେ ବି ସଚେତନତା କରାଇବା କଥା। ଆମେ ବଜାର ଘାଟରେ ଯାଉଛୁ, ବହୁତ ଲୋକ ମାସ୍କ ପିନ୍ଧୁଛନ୍ତି, ନାକ ତଳେ, ସେ ମାସ୍କ ପିନ୍ଧିବାର ମୂଲ୍ୟ କ'ଣ ଅଛି? ତେଣୁ ଆମେ କେବଳ ନିଜେ ମାସ୍କ ପିନ୍ଧିକି ଚୁପ୍ ରହିବା ନାହିଁ, ଆମେ ମଧ୍ୟ ଅନ୍ୟମାନଙ୍କୁ ସଚେତନ କରାଇବା ଯେ ଠିକ୍ ଭାବରେ ମାସ୍କ ପିନ୍ଧ ଆଉ ଠିକ୍ ସମୟରେ ଇଏ କର। ଆପଣମାନେ ଜାଣିଛନ୍ତି ଆମ ଓଡ଼ିଶାର ବଡ଼ ବଡ଼ ପର୍ବ ଏବେ ଆଗକୁ ଆସିବ, ସାବିତ୍ରୀ ଆସିବ, ରଜ ଆସିବ, ଏହି ସମୟରେ ବଜାର ଘାଟରେ ବହୁତ ଭିଡ଼ ହେବ। ତେଣୁ ଏହି ସମୟରେ ଆମେ ଯେତେବେଳେ ବଜାର ଘାଟକୁ ଯିବା ଜିନିଷପତ୍ର କିଣାକିଣି କରିବା ପାଇଁ, ସମସ୍ତେ ଯିଏ ବଜାର ଘାଟ ଯାଉଛି ସବୁବେଳେ ଗୋଟେ ମନରେ ରଖୁ, ମୁଁ ଯେମିତି ବଜାରରେ ବହୁତ କମ୍ କଥାବାର୍ତ୍ତା କରିକି ଶୀଘ୍ର ପଳାଇ ଆସେ ଘରକୁ। ଯେଉଁ ସମୟ ସରକାର ଦେଇଛନ୍ତି ବଜାରରୁ ଜିନିଷପତ୍ର କିଣିବା ପାଇଁ, ମୁଁ ଅଳ୍ପ ସମୟ ଭିତରେ କିଛି କଥା ମାସ୍କ ପିନ୍ଧେ, ଅଳ୍ପ କଥାବାର୍ତ୍ତା କରିକି ଅଳ୍ପ ଜିନିଷ କିଣି, ଯାହା ଅତ୍ୟାବଶ୍ୟକ ଜିନିଷ ଦରକାର ଆଉ ବଜାର ଘାଟରେ ଯେମିତି ମୁଁ କମ୍ କଥାବାର୍ତ୍ତା କରେ, ଯେତେ କଥାବାର୍ତ୍ତା କରିବେ ଆଉ ଯଦି କିଛି ପ୍ରକାର ଅସୁବିଧାରୁ ପାଟି ଖୋଲା ଅଛି, ମାସ୍କ ପିନ୍ଧିନାହାନ୍ତି, ନିଶ୍ଚୟ ଆପଣଙ୍କର, ଆପଣ ନିଜେ ସଂକ୍ରମିତ ହୋଇଥିଲେ ଅନ୍ୟମାନଙ୍କୁ ସଂକ୍ରମିତ କରିବେ, ନହେଲେ ନିଜେ ସଂକ୍ରମଣ ଧରିକି ଘରକୁ ଫେରିବେ। ତେଣୁ ଏଇଟା ବିଷୟରେ, ତେଣୁ ଆଗକୁ ଯେଉଁ ରଜ ସାବିତ୍ରୀ ଭଳି ସବୁ ବଡ଼ ବଡ଼ ଆମ ଓଡ଼ିଶାର ଯେଉଁ ଫଙ୍କସନ୍ ଆସୁଛି, ବିଶେଷ ଭାବରେ କୋଷ୍ଟାଲ ଓଡ଼ିଶାରେ ଏଇଟା ସେଲିବ୍ରେଟ୍ କରାହୁଏ, ସେହି ସମୟରେ ଆପଣମାନେ ଟିକିଏ ସତର୍କ ରୁହନ୍ତୁ। ଏଇସବୁ ପର୍ବପର୍ବାଣି ପ୍ରତିବର୍ଷ ଆସିବ, ପ୍ରତିବର୍ଷ ପାଳନ ହେବ, କିନ୍ତୁ ଏ ବର୍ଷ ଏଇ ସମୟରେ ଯେଉଁ ଭିଡ଼ଭାଡ଼ କରିକି ପରିବା, ଏ ଯେଉଁ ଫଳ ଫୁଲ କିଣିବା ପାଇଁ ଯେଉଁ ବଜାର ଯିବେ, ସେ ସମୟରେ ଟିକିଏ ଯେମିତି ଏଇଟା ପାଇଁ ମୁଁ ବିଶେଷ ଭାବରେ ଦେଉଛି, କାଉ 10 ଦିନ ପରେ ସାବିତ୍ରୀ ଆସିବ, ତା'ର 3-4 ଦିନ ପରେ ରଜା ଆସିବ, ତେଣୁ ସମସ୍ତେ ଟିକିଏ ୟା ପ୍ରତି ଯତ୍ନବାନ ହେବେ। ତ
ତେଣୁ ରଜ ସାବିତ୍ରୀ ସମୟରେ ଆମେ କରୋନା ମହାମାରୀକୁ ସବୁବେଳେ ଆଗରେ ରଖି ନିଜ ବିବେକକୁ ପଚାରି ନିଜ ଜୀବନ ସୁରକ୍ଷା କେମିତି କରିପାରିବା ସେ ବିଷୟରେ ଯେମିତି ଧ୍ୟାନ ଦେବା। ଆଉ ହେଲା ଟିକାକରଣ, ଆମେ ସମସ୍ତେ ରାଜ୍ୟ ସରକାର ମଧ୍ୟ ଟିକାକରଣକୁ ଗୁରୁତ୍ୱ ଦେଉଛନ୍ତି, ଆମେ ସମସ୍ତେ ମଧ୍ୟ ଦେଖିବା ଟିକାକରଣ ଯେମିତି ଚାଲିଛି ଠିକ୍ଠାକ୍ ଚାଲୁ। ଆମେ ଟିକାକରଣ କେନ୍ଦ୍ରରେ ଟିକା ପ୍ରପର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯେଉଁମାନେ ଆସିଛନ୍ତି ଏଲ୍ଡରଲି ଲୋକଙ୍କୁ ଆଗ ଦେବା ଟିକେ ଜାଗା, ସିଏ ଯାଇକି ଟିକା ନେଇଯାଆନ୍ତୁ। ସମସ୍ତେ ଯେମିତି ଗୋଟେ ଡିସିପ୍ଲିନ୍ ୱେରେ ଟିକାଦାନ ଚାଲିବ, ମୁଁ ଆଶା କରୁଛି ଯଦି ଟିକା ମିଳିଯିବ ଆମେ ନିଶ୍ଚୟ 3-4 ମାସ ଭିତରେ ସମସ୍ତ ଲୋକଙ୍କୁ ଟିକା ଦେଇଦେଇପାରିବା 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ। ତେଣୁ ଏ ଗ୍ଲୋବାଲ୍ ଟେଣ୍ଡର୍ର ଆହ୍ୱାନ ପରେ ଜଣାପଡ଼ିବ କେତେ ଆମେ ପାଉଛେ, ଅର୍ଡ଼ର କ'ଣ କରୁଛେ ସେ ଭିତରେ ଜଣାପଡ଼ିବ। କିନ୍ତୁ ଯଦି ଏଇ ବଡ଼ ଅସ୍ତ୍ର ନିଜ ହାତରେ ଅଛି, ଆମେ ଯଦି ଆକୁ ଠିକ୍ସେ ବ୍ୟବହାର ନ କରିବା, ତେଣୁ ଆମକୁ ନିଶ୍ଚୟ ଯେଉଁ ଇଭେନ୍ଚୁଆଲ ଥାର୍ଡ଼ ୱେଭ୍ ଅଛି ବୋଲି ଗୋଟେ କିଛି କିଛି ଏକ୍ସପର୍ଟମାନେ କହୁଛନ୍ତି, ତା ପାଇଁ ଆମକୁ ପ୍ରସ୍ତୁତି କରିବାକୁ ପଡ଼ିବ। ରାଜ୍ୟ ସରକାର ମଧ୍ୟ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଇନକେସ୍ ଦେଆର୍ ଇଜ୍ ଏ ଇଭେନ୍ଚୁଆଲ ଥାର୍ଡ଼ ୱେଭ୍, ଆମେ ନିଶ୍ଚୟ ତା ପାଇଁ ପ୍ରସ୍ତୁତି କରୁଛୁ। ଏହି ପ୍ରସ୍ତୁତିର ମୂଳ ଲକ୍ଷ୍ୟ ବର୍ତ୍ତମାନ ହେଉଛି ଆମର ଆହୁରି ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର୍ଟାକୁ ଆହୁରି ଷ୍ଟ୍ରେଙ୍ଗଥେନ୍ କରିବା। ପ୍ରତ୍ୟେକ ଆସନ୍ତା 2 ମାସ ଭିତରେ, 2-2.5 ମାସ ଭିତରେ ଆମର ଯେତେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆଉ ଯେତେ ମେଡ଼ିକାଲ କଲେଜ ଅଛି ସବୁଠେଇ ଆମେ ଅକ୍ସିଜେନ୍ PSA ପ୍ଲାଣ୍ଟ ଆଉ LMO ପ୍ଲାଣ୍ଟ, ଆକୁ ନିଶ୍ଚୟ ଏ କାର୍ଯ୍ୟଟି ସାରିବାକୁ ପଡ଼ିବ ଆମକୁ। ଆମେ ସେଇ ଲକ୍ଷ୍ୟ ରଖିଛୁ, ଆସନ୍ତା 2-2.5 ମାସ ଭିତରେ କାମ ସାରିଦେବୁ। ତା ଛଡ଼ା ବିଶେଷ କରି ଯଦି କିଛି ତୃତୀୟ ଲହରୀ ଆସେ, ତା ପାଇଁ ଆମର ମେନ୍ ହେଉଛି ଯେତେ ଅକ୍ସିଜେନ୍ ବେଡ୍ ଆମେ ବଢ଼େଇ ପାରିବା, ହସ୍ପିଟାଲ ବେଡ୍ ବଢ଼େଇ ପାରିବା, ୱିଥ୍ ସ୍ପେଶାଲ ଫୋକସ୍ ଅନ୍ ପେଡିଆଟ୍ରିକ୍ କେୟାର। ଛୋଟ ପିଲାମାନେ ବର୍ତ୍ତମାନ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଟିକା ପାଇଗଲେ, 18 ବର୍ଷରୁ ତଳ ଯେଉଁ ପିଲାମାନେ ତାଙ୍କ ପାଇଁ ଯେମିତି ଆମେ, ତେଣୁ ଆମେ ଗୋଟେ ଟାସ୍କ ଫୋର୍ସ କରିଛୁ। ସେଇ ଟାସ୍କ ଫୋର୍ସ, ମୁଁ ମନେ ଅଛି ସେଇ ବିଷୟରେ କହୁଥିଲି, ସେ ଯେଉଁ ମିଟିଂ ଚାଲିଥିଲା ମୁଁ କେବେ ଅନୁମାନ କରିନଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଘଣ୍ଟା ସେଇ ବୈଠକରେ ରହିଲେ, 2 ଘଣ୍ଟା ଯାକ ଏଇ ଏକ୍ସପର୍ଟମାନଙ୍କ ସାଙ୍ଗରେ ପୁରା ଡିଟେଲ ଆଲୋଚନା କଲେ କ'ଣ ଆମେ କରିବାର ଅଛି। ମୁଁ ସେଇ ଯେଉଁ କହୁଛି କେତେ ଧୈର୍ଯ୍ୟ ଦେଇ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଡ଼ଭାଇଜରୀ କମିଟି ମିଟିଂର ସବୁ ଏକ୍ସପର୍ଟମାନଙ୍କ ସାଙ୍ଗରେ ସେଦିନ ଆଲୋଚନା କରିଥିଲେ। ତା ଛଡ଼ା ହେଉଛି ଆମର, ଆମେ ଆଉ ଗୋଟେ ଲକ୍ଷ୍ୟ ରଖିଛୁ, ଆସନ୍ତା ମାସେ 1.5 ମାସ ଭିତରେ, ମ୍ୟାକ୍ସିମମ୍ ୱିଦିନ୍ 2 ମନ୍ଥସ୍, ଆମର ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମେ RT-PCR ଲ୍ୟାବ୍ ମଧ୍ୟ ସେଟ୍ଅପ୍ କରିଦେବୁ, ସୋ ଦ୍ୟାଟ୍ ୱି ଆର୍ ପ୍ରିପେୟାରିଂ ଆୱାର ସେଲ୍ଫ। RT-PCR ଲ୍ୟାବ୍ଟି ହେଇଗଲେ ଖାଲି ଯେ କୋଭିଡ଼ କାମରେ ଲାଗିବ ସେ କଥା ନୁହଁ, ଅଲଗା କାମରେ ମଧ୍ୟ ଲାଗିପାରିବ। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ଯାହା ମୁଁ ଯେତିକି ସୂଚନା ଦେଲି, ଆମର ବର୍ତ୍ତମାନ କୋଭିଡ଼ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି, ଗ୍ରାଫ ଫଲ୍ କରିବାରେ ଲାଗିଛି, ପଜିଟିଭିଟି ରେଟ୍ ଇଜ୍ ଏ ବିଗେଷ୍ଟ ଇଣ୍ଡିକେଟର, ଆଜି ଦିନରେ ପଜିଟିଭିଟି 14% ଅଛି ଓଭରଅଲ୍, ଆଉ ଆଗକୁ ଆହୁରି କମିବ ଆଶା କରୁଛୁ। ଆଉ ଗୋଟେ ସପ୍ତାହ ଆଉ ପାଖାପାଖି ୱିଦିନ୍ 10 ଡେଜ୍ ଇଟ୍ ୱିଲ୍ ଡ୍ରାମାଟିକାଲି ଫଲ୍ ଯାହା ଅନୁମାନ କରାହେଉଛି। ଏର୍ଲି ଇଣ୍ଡିକେସନ୍ ଅଲ୍ ୱେଷ୍ଟର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିକ୍ଟ, ସଦର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିକ୍ଟର ପଜିଟିଭିଟି ଫଲ୍ କରିଗଲାଣି। ମୁଁ ଆଉ ଦ୍ୱିତୀୟ ଥର ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଯେଉଁ କୋଭିଡ଼ ମହାମାରୀର ଯେଉଁ ଲଢ଼େଇଟା ଚାଲିଛି, ଆର ମୁଖ୍ୟ ଅସ୍ତ୍ର ଆପଣମାନଙ୍କ ହାତରେ ଅଛି। ସରକାର ନିଶ୍ଚୟ ସବୁ ପ୍ରକାର ଭ୍ୟାକ୍ସିନେସନ୍ର ଯାହା ଯେଉଁଠି ଯାହା କରିବା କଥା କରିବେ, ତେଣୁ ଆମେ ସବୁବେଳେ ପ୍ରସ୍ତୁତ ରହିବା ଦରକାର ଏ ମହାମାରୀକୁ କେମିତି ଆମେ ଆମଠାରୁ ଦୂରେଇ ରଖିପାରିବା। ଧନ୍ୟବାଦ।